ନାଇଁ କଳାହାଣ୍ଡି ଫୋକସ୍ରେ କେବଳ ନୁହେଁ, ସାରା ଓଡ଼ିଶା ମୁଁ କହିଛି ଆପଣମାନଙ୍କୁ, ଫୋକସ୍ରେ ବିଜେଡ଼ିର ସବୁବେଳେ ରହିଛି। କଳାହାଣ୍ଡିକୁ ଫୋକସ୍ରେ ରଖାହେଇଛି ମୂଳରୁ, ଯେହେତୁ ଏକବିଂଶ ଶତାବ୍ଦୀରେ ଯେତେବେଳେ ସରକାର ବିଜେଡ଼ି ଆସିଲା ସେତେବେଳେ ଫୋକସ୍ରେ ମାଲକାନଗିରି ଅନ୍ଡିଭାଇଡ଼େଡ୍ କୋରାପୁଟ କଳାହାଣ୍ଡି ସେଇ ଅଞ୍ଚଳ କେବିକେ ଅଞ୍ଚଳକୁ ଆହୁରି ଟିକେ ସେତେବେଳୁ ଫୋକସ୍ କରିକିରି ଗଲା। ଦୁଇ ଦଶନ୍ଧି ଭିତରେ ରୁ ଅଧିକ ହୋଇଗଲାଣି, ଅନେକ କାର୍ଯ୍ୟକ୍ରମ ସେଠି ନିଆଯାଇପାରିଛି ଯେଉଁଟାକି ବହୁତ ଦିନରୁ ଆବଶ୍ୟକତା ଥିଲା। ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ କଲେଜ, ନର୍ସିଂ କଲେଜ ଏବଂ ହବ୍ ଇନ୍ ଏଜୁକେସନ୍ ଏଗ୍ରିକଲଚର କଲେଜ, ଏଗୁଡ଼ାକ ଏଜୁକେସନାଲି ମାନେ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗମନାଗମନ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ନିଆଯାଇପାରିଛି ସେଠି। ଏବଂ ସେ ଦୃଷ୍ଟିରୁ ଏଇଟା ତ ସବୁ ଜିଲ୍ଲାକୁ 5 ଅଧ୍ୟକ୍ଷଙ୍କର ଗସ୍ତ ପୁଣି ଚାଲିଛି, ଯେଉଁଟା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଏଇଟା ଆକ୍ଚୁଆଲି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବୋଲି ୟାକୁ ମଧ୍ୟ କୁହାଯାଉଛି, ଯେଉଁଟାକି ସ୍ପୋର୍ଟ୍ସ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ରେ ଚାଲିଛି। ଇଏ କାର୍ଯ୍ୟକ୍ରମ ଆମର ପ୍ରାୟ ସବୁଆଡ଼େ ସରିଗଲାଣି ଏବଂ ସେଇଥିପାଇଁ 12 ଦିନ ପୁଣି କ'ଣ ଅନୁଭୂତି ପିଲାଙ୍କର। ଆଜି ଆମ ଜିଲ୍ଲାରେ 8 ପ୍ରାୟ 2500 ପିଲା ଯେଉଁ କଲଚରାଲ ଆକ୍ଟିଭିଟିଜ୍, ଡିଫରେଣ୍ଟ ଆକ୍ଟିଭିଟିଜ୍ ତାଙ୍କ କଲେଜ ଲେବୁଲରେ ହେଲା, ଆଜି ସେଇଟା ୟୁନିଭର୍ସିଟି ପ୍ରଙ୍ଗାପଣାରେ ଯାଇକରି ସେଠି ତାଙ୍କର ପୁଣି କମ୍ପିଟିସନ୍ କରାହେଉଛି ଆଜି, ଏବଂ ୟାପରେ ସେମାନେ ଅଲ୍ ଷ୍ଟେଟ୍ ଲେବୁଲରେ ମଧ୍ୟ ସେ କାର୍ଯ୍ୟକ୍ରମ ନିଆଯିବ। 12 ଆମର ପ୍ରତ୍ୟେକ କଲେଜରୁ ଯେମିତି ଅନେକ ଜିଲ୍ଲାମାନଙ୍କରେ ପିଲାମାନେ ଆସିଛନ୍ତି, ତାଙ୍କର ଅନୁଭୂତି ସେୟାର କରିବେ ସେମାନେ, ଯେହେତୁ ଏଇଠି ଇଟ୍ ହାଜ୍ କମ୍ ଅଣ୍ଡର 5 କାର୍ଯ୍ୟକ୍ରମର, ତ ସେଇଟା ସେମାନେ ସେୟାର କରିବେ ଯେ ଏଇ କାର୍ଯ୍ୟକ୍ରମରେ କ'ଣ ସେମାନଙ୍କର ଅନୁଭୂତି ହେଲା, ସେଇଟା 12 ଦିନ ସେ କାର୍ଯ୍ୟକ୍ରମ ନିଆଯାଇଛି। ମା ସମଳେଇଙ୍କର ପାଇଁ ଆମର 4 ଦିନ ବୈଠକ ହୋଇଥିଲା ସମ୍ବଲପୁର ପାଖରେ ଏବଂ ସେ କାର୍ଯ୍ୟକ୍ରମ ଆମର 27 ଦିନ ଲୋକାର୍ପଣ କରିବା ପାଇଁ ମଧ୍ୟ ନିମନ୍ତ୍ରଣ, ଯାହା ଆପଣମାନେ ବି ଦେଖିଲେ ଆମେ ବି ଦେଖିଲୁ, ଯାହା ନିଷ୍ପତ୍ତି ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଆସିକରି ଏବଂ ଅନେକ ସମସ୍ତ ନିମନ୍ତ୍ରଣ କାର୍ଯ୍ୟକ୍ରମ ସେଥିରେ ଆରମ୍ଭ ହୋଇଛି। ସେ କାର୍ଯ୍ୟକ୍ରମ ମଧ୍ୟ ଆମର ଯାହା ନିଷ୍ପତ୍ତି ହୋଇଛି ଯେ କେବଳ ପଶ୍ଚିମ ଓଡ଼ିଶାରୁ ଲୋକାର୍ପିତ କଲାବେଳେ ନୁହେଁ, ସାରା ଓଡ଼ିଶା ଅନ୍ୟ 20 ଜିଲ୍ଲାରୁ ମଧ୍ୟ, ଯେମିତି 30 ଜିଲ୍ଲାରୁ ଯିବେ ସମସ୍ତେ ଭକ୍ତ, ଯେମିତି ପହଞ୍ଚି ପାରିବେ ବା ତାଙ୍କର ଜରିଆରେ ଜଗନ୍ନାଥଙ୍କର ପରିକ୍ରମା ପାଇଁ ଯେମିତି ଲୋକ, ଯେଉଁଟାକି ସେବାୟତମାନଙ୍କର ଦାବି ଥିଲା ଯେ ପ୍ରତ୍ୟେକ ପରିବାରର ଇଚ୍ଛା ସମସ୍ତେ ପହଞ୍ଚି ପାରିବେ ନାହିଁ ପୁରୀକୁ, ସେଇଥିପାଇଁ ସମସ୍ତଙ୍କ ଘରୁ ମୁଠାଏ ଚାଉଳ ଆଉ ଗୋଟେ ଗୁଆଟା ଯଦି ଆସିଲେ ସେଇଟା ଠାକୁରଙ୍କ ପାଖରେ ଲାଗିଲେ ତାଙ୍କର ସମସ୍ତ ପରିବାରଙ୍କ ଉପରେ ଆଶୀର୍ବାଦ ଠାକୁର ଜଗନ୍ନାଥଙ୍କର ରହିବ, ସେଇଟା ଗୋଟେ ତାଙ୍କର ଆଡ଼ୁ ସଜେସନ୍ ଥିଲା, ତାକୁ ସରକାର ମଧ୍ୟ ଗ୍ରହଣ କଲେ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆମର 6-15 ଭିତରେ ସାରିବା ପାଇଁ ବ୍ୟବସ୍ଥା କରାଯାଇଛି, ଜଗନ୍ନାଥ ରଥ ଯେଉଁଟା ଚାଲିବ, ଏବଂ ସେଥିରେ ସମସ୍ତଙ୍କର ଇନଭଲ୍ଭମେଣ୍ଟରେ ବିଡ଼ିଓ ମାନେ ସରକାରୀ କାର୍ଯ୍ୟକ୍ରମ ଅନୁସାରେ ସେଇଟା ଯେମିତିଆ କରାଯାଇଛି ଜଗନ୍ନାଥଙ୍କର ରଥର ଯେଉଁ କାର୍ଯ୍ୟକ୍ରମ, ସେଥିରେ ମନ୍ଦିର କମିଟିମାନଙ୍କୁ ମଧ୍ୟ ସମସ୍ତଙ୍କୁ ସାମିଲ କରାଯାଇକରି କରାଯିବ। ଏବଂ ଆପଣ ସେଇଟା ଜାଣିସାରିଛନ୍ତି, ଆପଣମାନେ ବଜାଇ ସାରିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ କ୍ରମାଗତ ଭାବରେ ଲୋକ ସେଠି ଆସିବେ ଦର୍ଶନ କରିବା ପାଇଁ। ଗୋଟେ ଯେତେ କାପାସିଟି ପର୍ ଡେ ପୁରୀରେ ଆମେ ରଖିପାରିବା ଲୋକଙ୍କୁ, ତାଙ୍କୁ ସୁବିଧାରେ
पार्किंग करी हे सब प्रकार सुविधा जापर ता कार्यक्रम निटा फाइनली डेट को अंचल रु के आसवे से बर्तमान पर्यटन निष्पत्ति से निष्पत्ति अति शीघ्र हो दिन भितर जमा।